ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ ଜାଣି ଜଣାଇବାକୁ ସ୍ୱାଗତ ଜଣାଉଛି। ଗୋଟିଏ ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ରୂପରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଯେଉଁମାନେ ମୋର ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଗତ ଶ୍ରେଣୀରେ ତ ଫୁଲର ପାଞ୍ଚଟି ପଦ ଆମେ ପଢିଥିଲା। ଆଉ ଫୁଲ ପଦ୍ୟଟିକୁ କିଏ ରଚନା କରିଥିଲେ, ମନେ ଅଛି ତୁମର? ଫୁଲ ପଦ୍ୟଟିକୁ ମୃତ୍ୟୁଞ୍ଜୟ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଥିଲେ ଏବଂ ଆମେ ଫୁଲ କେଉଁଠାରେ ରହେ, ଫୁଲ କିପରି ଦେଖାଯାଏ, ଫୁଲକୁ କିଏ କିଏ ପସନ୍ଦ କରନ୍ତି, ସେ ବିଷୟରେ ଆମେ ଗତ ଶ୍ରେଣୀରେ ଆଲୋଚନା କରିଛୁ। ଏବେ ଆମେ ଆଉ ଯେଉଁ ବାକି ଅଛି ପଦ ଗୁଡ଼ିକୁ ଏବେ ଆମେ ପଢିବା, ଗାଇବା ଆଉ ପଢିବା। ଚାଲ, ସମସ୍ତେ ମୋ ସାଥିରେ ମିଶିକିରି ଗାଅ। ମତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ହିଁ ଯାଏ ବିଧିରେ, କେଉଁ ଦେବତାର ନ ଶିରେ। ମୋହେ ମୋହ ଜାଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ହେଲା ପିଲାଏ, ଏଇ ପଦ୍ୟଟିକୁ, ଏଇ ଯୋଉ ବାକି ଅଂଶ, ଅବଶିଷ୍ଟାଂଶ ଅଛି, ତାହାକୁ ଆମେ ବାରମ୍ବାର ଆବୃତ୍ତି କରିବା ଏବଂ ଏଥିରେ ଯୋଉ କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ଆମେ ପାଇବା, ସେ କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ଆମେ ପୁଣି ବାରମ୍ବାର ପଢିବା। ବାରମ୍ବାର ଆମେ ସେଇ କ୍ଲିଷ୍ଟ ଶବ୍ଦକୁ ଯଦି ପଢିବା, ତାହେଲେ ଆମର ମନେ ପୁରା ରହିଯିବ ଏବଂ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଜାଣି ସାରିଲା ପରେ ଆମକୁ ପଦ୍ୟର ଭାବାର୍ଥଟା, ପଦ୍ୟକୁ ବୁଝିବା ପାଇଁ ଆଉ ଆମକୁ ଅସୁବିଧା କିଛି ହେବ ନାହିଁ। ତାହେଲେ ପିଲାଏ, ଗତ ଶ୍ରେଣୀରେ ଆମେ ପଢିଥିଲା ଫୁଲ କୋଉ ତାର ବାସସ୍ଥାନ କୋଉଠି, ସେ କେଉଁ ଜାଗାରେ ରହେ, ତାହାକୁ କିଏ ଭଲ ପାଏ, ତା ରୂପ କେମିତି କାନ୍ତିଯୁକ୍ତ, ସୁନ୍ଦର ଏବଂ କେମିତି ପିଲା ଠାରୁ ବୁଢା ଯାଏ ତାକୁ କେମିତି ଆଦର କରିଥାନ୍ତି, ସେ ବିଷୟରେ ଆମେ ସବୁ ଗତ ଶ୍ରେଣୀରେ ପଢିଲା, ଜାଣିଲା। ଆଉ ଏବେ ଆମେ ସେହି ବିଷୟରେ ହିଁ, ସେହି ଫୁଲର, ଫୁଲକୁ କିଏ ଗଳାରେ ସଜାଏ, କିଏ ମୁଣ୍ଡରେ ଖୋସି ହୁଏ, ଏଇ ବିଷୟରେ ଜାଣିବା ଏବଂ କେମିତି ବିଧି ହିସାବରେ, ନିୟମରେ ଫୁଲକୁ ପୂଜାରେ ବ୍ୟବହାର କରାଯାଇଥାଏ, ସେ ବିଷୟରେ ଆମେ ଏଇ ଛୋଟିଆ ଗୋଟିଏ ଫୁଲଟି, ଗୋଟେ ଛୋଟ ଜିନିଷ ହେଲେ ମଧ୍ୟ ତାର କେମିତି ଆମର ଦୈନନ୍ଦିନ ଜୀବନରେ ତାର ଆବଶ୍ୟକତା ଅଛି, ସେ ବିଷୟରେ ଆମେ ସବୁ ଜାଣିବା। ମତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ମତେ କିଏ ଗଳାରେ କେବା ମୁଣ୍ଡରେ, କିଏ ମତେ ଗଳାରେ ପିନ୍ଧିଥାଏ ଖୁସିରେ, କିଏ ମତେ ମୁଣ୍ଡରେ ଖୋସି ହୋଇଥାଏ, ଆନନ୍ଦ ପାଇଥାଏ। ଆମର ହିନ୍ଦୁ ଧର୍ମରେ ବିବାହ ବେଳେ କେମିତି ଫୁଲର ମାଳ ତିଆରି କରାଯାଏ ଏବଂ ବରକନ୍ୟାକୁ ପିନ୍ଧା ଯାଇଥାଏ। ଭଗବାନଙ୍କୁ ମଧ୍ୟ ଆମେ ମାଳା କରି ପିନ୍ଧେଇଥାଉ। କିନ୍ତୁ ଥୁଅନ୍ତି ନ ଦଳି କେହି ପୟରେ। ପୟରେ ମାନେ ପାଦରେ, ଦଳି ମାନେ ଦଳି ଚକଟି। କେହି ମତେ ପାଦରେ ଦଳି ଚକଟି ଦେଇ ନଥାନ୍ତି, ମାନେ ମତେ ସମସ୍ତେ ଆଦର କରିଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଯାଏ ଜାଣଟି। ମୋ ବାସ, ମୋ ବାସ ପ୍ରଥମେ ଆମେ ପଢିଥିଲା, ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ, ଏଠାରେ ମୋ ବାସ ମାନେ ହେଲା ମୋ ବାସସ୍ଥାନ। କିନ୍ତୁ ଏହି ପଦରେ ମୋ ବାସ, ମୋ ବାସ ମାନେ ମୋ ବାସନା, ମୋର ସୁଗନ୍ଧ। ମୋର ସୁଗନ୍ଧ ଚଉଦିଗେ, ଚଉଦିଗେ ମାନେ ଆମର କେତୋଟି ଦିଗ ଅଛି? ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚଉଦିଗେ ମାନେ ଚାରି ଦିଗରେ। ମୋ ବାସ ଚାରି ଦିଗରେ ଚହଟି ଯାଇଥାଏ। ମୋ ଦିଗ ଚାରିଆଡେ ମୋ ସୁନ୍ଦର ବାସ୍ନା ଚାରିଆଡେ ମହକି ଉଠିଥାଏ। ପବନ ମହକି ଥାଏ ଜାଣଟି। ସେ ଫୁଲର ବାସ୍ନାର ସଂସ୍ପର୍ଶରେ ଆସି ପବନ ମଧ୍ୟ ବାସ୍ନାଯୁକ୍ତ ହେଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ବଣା ହୋଇ ଧାଇଁ ଆସେ ଭଅଁର ମାନେ, ଭଅଁର ମାନେ ଗୋଟେ କୀଟ, ଯିଏକି ଫୁଲରୁ ରସ ଆସ୍ୱାଦନ, ରସ ରସକୁ କଣ କରିଥାଏ? ରସକୁ ଗ୍ରହଣ କରିଥାଏ ଫୁଲରୁ। ସେ ଭଅଁର ମୋର ଫୁଲର ବାସ୍ନାରେ ସେ ବିମୋହିତ ହେଇକିରି ଭଅଁର କଣ କରେ? ସେ ବଣା ହୋଇଯାଏ, ମାନେ ସେ ବାଟହରା ହୋଇଯାଏ। ସେ ଅଲଗା ଜାଗାକୁ ଯାଉଥାଏ, କିନ୍ତୁ ମୋ ପାଖକୁ ସେ ବଣା ହେଇକିରି ଚାଲି ଆସେ। ସେ ଦିଗହୀନ ହେଇକିରି, ଦିଶାହୀନ ହେଇକିରି ମୋ ପାଖକୁ ଚାଲି ଆସେ ଏବଂ ମତେ ପଶୁ ପକ୍ଷୀ, ସୃଷ୍ଟିରେ ଯେତେ ପଶୁ ପକ୍ଷୀ ଅଛନ୍ତି, ସମସ୍ତେ ମତେ ଆଦର କରିଥାନ୍ତି, ମତେ ସମସ୍ତେ ଭଲ ପାଇଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ମୋ କାନ୍ତି ଦେଖିଲେ, ଯୋଗୀ ମାନେ ହଉଛି କିଏ? ଯୋଗୀ ମାନେ ଋଷିମୁନି। ଋଷିମାନେ ମୋ କାନ୍ତି, ମୋ କାନ୍ତି ମାନେ ମୋ ସୁନ୍ଦରରେ, ମୋ ସୌନ୍ଦର୍ଯ୍ୟରେ ବିମୋହିତ ହେଇଯାଆନ୍ତି। ସେମାନେ ମୋ କାନ୍ତିରେ ସେମାନେ କଣ ହୁଅନ୍ତି? ବିମୋହିତ ହେଇକିରି ସେମାନେ ଶାନ୍ତି ଶାନ୍ତି ଲାଭ କରିଥାନ୍ତି। ସେମାନେ ଫୁଲର ସଂସ୍ପର୍ଶରେ ଆସି, ଫୁଲକୁ ଦେଖି ସେମାନେ ତାଙ୍କ ମନରେ ଶାନ୍ତି ଅନୁଭବ କରିଥାନ୍ତି। ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଆଉ ସେ ଋଷିମାନେ, ସେଇ ଯୋଗୀ ଋଷିମାନେ ମୋ ଦେହରେ, ମାନେ ଫୁଲର ଦେହରେ ସେମାନେ ସତେ ଯେପରି ଦେବତାଙ୍କୁ ସେମାନେ ଅନୁଭବ କରିଥାନ୍ତି। ଦେବତାଙ୍କର ଦେବ, ଭଗବାନଙ୍କର ସ୍ଥିତି ସେମାନେ ଫୁଲରେ ଅନୁଭବ କରିଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ପୂଜା ଲାଗି ମୁହିଁ ଯାଏ ବିଧିରେ, ମୋତେ ଭଗବାନଙ୍କର ପୂଜାରେ, ବିଧିରେ ମାନେ ନିୟମ ଅନୁଯାୟୀ, ନିୟମ ଅନୁସାରେ ମୋତେ ଫୁଲକୁ ଭଗବାନଙ୍କର ପୂଜାରେ ନିଶ୍ଚିତ ରୂପରେ ମୋତେ ସାମିଲ କରିଥାନ୍ତି ଏବଂ ଦେବତାଙ୍କର ନବ ସେ ଶିରେ, କେଉଁ ଦେବତାର ନବ ସେ ଶିରେ ମାନେ ପ୍ରତ୍ୟେକ ଦେବତାଙ୍କ ପାଖରେ ପୂଜା ଫୁଲକୁ ଭଗବାନଙ୍କୁ ଚଢାଇଥାଉ ଆମେ। ତେଣୁ ଫୁଲ କହୁଛି, ଫୁଲ ପୂଜା ଲାଗି ନିୟମ ଅନୁଯାୟୀ ତାହାକୁ ପୂଜାରେ ସାମିଲ କରାଯାଇଥାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ ଯୋଗୁଁ ପଟ, ଏଠାରେ ଗୋଟେ ଶବ୍ଦ ଅଛି ପଟ, ଛୋଟ ଶବ୍ଦଟି, କିନ୍ତୁ ପଟ ମାନେ ହଉଛି ଆମ ଯୋଉ କଦଳୀ ଗଛ ଥାଏ, କଦଳୀ ଗଛର ତାର ପଟୁଆରରେ ଏମିତି ସୂତା ଏମିତି ଭାଙ୍ଗିଦେଲେ, କଦଳୀ ପଟୁଆରକୁ ଭାଙ୍ଗିଦେଲେ ତା ସୂତା ସୂତା ବାହାରେ ଏବଂ ସେ ସୂତାକୁ ଶୁଖାଇ ଦେଇ ତାହାକୁ ରସି କରାଯାଇଥାଏ, ସୂତା କରାଯାଇଥାଏ ଏବଂ ସେ ଦଉଡ଼ିରେ ଫୁଲକୁ ଗୁନ୍ଥା ଯାଇଥାଏ। ଆଉ ସେ ଫୁଲକୁ ଭଗବାନଙ୍କ ସେ ରସିରେ, ସେ ସୂତାରେ, ସେ ଯୋଉ ସୂତ୍ର ବାହାରିଥାଏ, ସେଥିରେ ଫୁଲକୁ ଗୁନ୍ଥା ଯାଇଥାଏ ଏବଂ ସେ ଫୁଲକୁ ଭଗବାନଙ୍କର କାର୍ଯ୍ୟରେ କିମ୍ବା ହଉ କି ସତ୍ କାର୍ଯ୍ୟରେ ସେ ଫୁଲକୁ ବ୍ୟବହାର କରାଯାଇଥାଏ। ଫଳରେ ମୋହ ଯୋଗୁଁ ପଟ ଯାଏ ନିସ୍ତରି। ମୋହ ଯୋଗୁଁ ମାନେ ମୋ ପାଇଁ କି, ମୋ ଲାଗି, ପଟ ମାନେ ଏତେ ଛୋଟ ଜିନିଷଟେ ଯାହାକୁ କେହି ଆଦର କରନ୍ତି ନାହିଁ, କିନ୍ତୁ ମତେ ଗୁନ୍ଥିବା ଲାଗି ତାହାକୁ ସମସ୍ତେ ବାହାର କରିଥାନ୍ତି ଏବଂ ସେ ନିସ୍ତରି ଯାଇଥାଏ, ମାନେ ସେ ମୁକ୍ତି ପାଇଯାଇଥାଏ। ମୁଁ ତା ସହିତ ଗୁନ୍ଥା ହେବା ଯୋଗୁଁ ସେ ନିସ୍ତରି ଯାଇଥାଏ, ମାନେ ସେ ମୁକ୍ତି ପାଇଥାଏ। କୀଟ ବସେ ପୁଣି ଶିରେ ସବୁରି। ଆଉ କୀଟ ମାନେ ହଉଛି ଛୋଟ ଛୋଟ କୀଟ ପତଙ୍ଗ ଯେତେ ଅଛନ୍ତି, ପ୍ରତ୍ୟେକ ଫୁଲ ଉପରେ ସେମାନେ ବସିଥାନ୍ତି ଏବଂ ଆନନ୍ଦ ଉପଭୋଗ କରିଥାନ୍ତି। ତେଣୁ ପିଲାଏ, ଆଜି ଆମେ ଫୁଲ ଏତେ ଛୋଟ ଜିନିଷ, ଫୁଲ ଗୋଟେ ବୋଲି ଆମେ ଯେ ଦେଖୁଛୁ, ଆମେ ଦୈନନ୍ଦିନ ଜୀବନରେ ଏଡ଼େ ବଡ଼ ବିଶାଳ ସଂସାରରେ ଫୁଲ ଗୋଟିଏ ଜିନିଷ ଏବଂ ସେଇ ଫୁଲର କେତେ ମାଧୁର୍ଯ୍ୟତା, ତାର କେତେ ସୌନ୍ଦର୍ଯ୍ୟତା, କେତେ ଯେ ସେ ଫୁଲଟିର ମହତ୍ଵ, କେତେ ଯେ ଉପାଦେୟତା ଆମ ଦୈନନ୍ଦିନ ଜୀବନରେ ଅଛି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ମହାଶୟ ଆମକୁ ଏଠାରେ ପିଲାମାନଙ୍କର ସୂକ୍ଷ୍ମ ମସ୍ତିଷ୍କରେ ସେହି ବିଷୟକୁ ବପନ କରିଛନ୍ତି ଏବଂ ପିଲାମାନଙ୍କୁ ଫୁଲର ମହତ୍ଵକୁ ଦର୍ଶାଇଛନ୍ତି ଏବଂ ଏହି ଫୁଲଟି ଆମ ଦୈନନ୍ଦିନ ଜୀବନରେ ଆମକୁ କିଭଳି ଭାବରେ ସାହାଯ୍ୟ କରୁଛି ଏବଂ ଫୁଲ କିପରି ଆମର ଦୁଃଖ ହରଣ କରିପାରିବାରେ ସାହାଯ୍ୟ କରୁଛି, ସେ ବିଷୟରେ ଏଠାରେ ସବୁ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ଆଜି ତ ଏମିତି ଫୁଲର କଥା ଆମେ ସମସ୍ତେ ଜାଣିଲା। ତୁମେମାନେ ଏମିତି ଆଉ କିଛି କିଛି ଛୋଟ ଜିନିଷ ଦୁନିଆରେ ଅଛି ଏବଂ ତାହାର ମହତ୍ଵ ବିଶେଷ ପାଇପାରୁଛୁ ଆମେ, ତାର ଆବଶ୍ୟକତା ଆମ ଜୀବନରେ ଅଛି, ସେ ତାହାର ତାଲିକା କରିବ ଏବଂ ସେ ବିଷୟରେ ତୁମେମାନେ କିଛି କିଛି ଲେଖିବ ବୋଲି ମୋର ଆଶା। ଏବଂ ଆଜି ଆମେ ଏଇ ସବୁ ପ୍ରତ୍ୟେକ ପଦକୁ ଆମେ ପଢିଲା, ହୃଦୟଙ୍ଗମ କଲା, ତାର ରସ ଆସ୍ୱାଦନା କଲା। ତାହେଲେ ପିଲାଏ, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଆମେ ନିଶ୍ଚିତ ରୂପରେ ସୁଢଳ ସୁଚାରୁ ରୂପେ କରିପାରିବା। ବର୍ତ୍ତମାନ ଆମେ ଆମର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ସୁନ୍ଦର ଭାବରେ କରିବା, ଆମ ନିଜ ନିଜ ଖାତାରେ ଟିପିବା ଏବଂ ଆମେ ତାହାକୁ ପୁଣି ବାରମ୍ବାର ପଢିବା ଏବଂ ତାହାକୁ ଆମର ମନରେ ରଖିବାର ପ୍ରୟାସ କରିବା। ବର୍ତ୍ତମାନ ତ ତୁମେମାନେ ସମସ୍ତେ ଜାଣିଛ, ଆମର ସୃଷ୍ଟି, ଆମର ବିଶ୍ୱ କେମିତି ମହାମାରୀରେ ଜର୍ଜରିତ ହେଉଛି। ଆଉ ସେଥିପାଇଁ ଆମେ ସମସ୍ତେ ବାହାରକୁ ଯାଉନାହିଁ, ଘରେ ରହୁଛୁ। ତୁମକୁ ମାନଙ୍କୁ ବି ଅନୁରୋଧ କରୁଛି ପିଲାଏ, ତୁମେ ବାହାରେ ବୁଲିବ ନାହିଁ, ଘରେ ରହିବ, ହାତ ବାରମ୍ବାର ଧୋଇବ ଏବଂ ତୁମେ ବାହାରକୁ ବିନା କାରଣରେ ବାହାରକୁ ଯିବ ନାହିଁ। ଯଦି ବି କୌଣସି ବିଶେଷ କାମ ପଡ଼ିଯାଉଛି, ତାହେଲେ ମାସ୍କ ପିନ୍ଧିବାକୁ ଭୁଲିବ ନାହିଁ ଏବଂ ତୁମେମାନେ ମାସ୍କ ପିନ୍ଧି ବାରମ୍ବାର ହାତ ଧୋଇବ, ସାମାଜିକ ଦୂରତା ରଖିବ। ସାମାଜିକ ଦୂରତା ମାନେ, ସାମାଜିକ ମାନେ ଆମେ ତ ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ସାମାଜିକ ଦୂରତା ମାନେ ଏଇଠି ଶାରୀରିକ ଦୂରତା, ମାନେ ଆମେ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ ଶାରୀରିକ ଦୂରତା ରଖିବା। କିନ୍ତୁ ଦୁଃଖୀ, ଦୈନ୍ୟ କିମ୍ବା କାହାକୁ ସାହାଯ୍ୟ କରିବାର ଯଦି ଆମକୁ ସୁଯୋଗ ମିଳୁଛି, ଆମେ ନିଶ୍ଚିତ ରୂପରେ ସାହାଯ୍ୟ କରିବା ଏବଂ ପଶୁ ପକ୍ଷୀମାନଙ୍କୁ ନିଶ୍ଚିତ ରୂପରେ ଆମେ ପାଣି ଦେବା ପାଇଁ ଆମେ କିଛି ବାହାରେ ରଖିବା, କିଛି ପାତ୍ର ରଖିବା ଏବଂ ଖାଇବାକୁ ମଧ୍ୟ ପଶୁ ପକ୍ଷୀଙ୍କୁ ଦେବାକୁ ଆମେ ଭୁଲିବା ନାହିଁ। କାରଣ ଏହି ବୈଶ୍ୱିକ ବିପତ୍ତିରୁ ରକ୍ଷା ପାଇବାକୁ ହେଲେ ଆମେ ଏଭଳି କିଛି ପଦକ୍ଷେପ ନେବା। ଆପଣମାନେ ତ ଛୋଟ ଛୋଟ ପିଲାମାନେ, ଆପଣମାନଙ୍କ ଠାରୁ ଯଦି ଏହି ସବୁ ଜିନିଷ ଆରମ୍ଭ ହେବ, ତାହେଲେ ନିଶ୍ଚିତ ରୂପରେ ଆମର ଗୋଟେ ସୁନ୍ଦର ସୃଷ୍ଟି ହେବ ବୋଲି ମୋର ଆଶା। ଧନ୍ୟବାଦ ପିଲାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପଢ଼ାଇବା ପ୍ରଣାଳୀଟା ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ସାଇଟ୍ରେ ଥିବା ସେଇ ବେଲ୍ ବଟନଟାକୁ ଦବାଇବାକୁ ଆପଣମାନେ ଭୁଲିବେ ନାହିଁ ବୋଲି ମୋର ଆଶା। ଧନ୍ୟବାଦ।